ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ଶାନ୍ତିଆ ଷ୍ଟାଡିୟମ ପଡ଼ିଆରେ ଆଗାମୀ ଡିସେମ୍ବର 1 ତାରିଖ ଠାରୁ ଜଳେଶ୍ୱର ବିକାଶ ମହୋତ୍ସବ ଏବଂ 31ତମ କୃଷି ଶିଳ୍ପ ଓ ବାଣିଜ୍ୟ ମେଳା ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ କୃଷି, କଳା, ବାଣିଜ୍ୟ, ଗାଳ୍ପିକା, ସାହିତ୍ୟିକ, ଦିବ୍ୟାଙ୍ଗମାନଙ୍କୁ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିରେ ବାହାର ରାଜ୍ୟରୁ ବହୁ ଦୋକାନୀ ବଜାର ଆସିବା ସହ ମୀନା ବଜାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।